ନମସ୍କାର, ସ୍ୱାଗତ କରୁଛି ଆଜିର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଖବରକୁ ଆପଣମାନଙ୍କୁ। ଦର୍ଶକ ବନ୍ଧୁ, ଏବେ ଏବେ ଆମର ହସ୍ତଗତ ହୋଇଥିବା ଖବର ରହିଛି ପାଣିପାଗ ସମ୍ପର୍କିତ, ବର୍ଷା ସମ୍ପର୍କିତ। 38 ଡିଗ୍ରୀ ଟପିଲା ପାରଦ, ଘୂର୍ଣ୍ଣିବଳୟ ପ୍ରଭାବରେ 8ରୁ ପ୍ରବଳ ବର୍ଷାର ସମ୍ଭାବନା। ତେବେ ଜାଣିବା କେଉଁ କେଉଁ ସ୍ଥାନକୁ ବର୍ଷାର ସମ୍ଭାବନା ରହିଛି ଏବଂ ପାଣିପାଗ ବିଜ୍ଞାନୀମାନଙ୍କର ଏହି ବର୍ଷାକୁ ନେଇ କ'ଣ ଆକଳନ ରହିଛି। ତେବେ ସମ୍ପୂର୍ଣ୍ଣ ବିବରଣୀ ମୁଁ ଆପଣମାନଙ୍କୁ ଭିଡ଼ିଓ ପ୍ରଦାନ କରିବି। ସେଥିପାଇଁ ଆପଣମାନେ ନିଶ୍ଚିତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ, ସେ ପାଖରେ ଥିବା ଲାଲ ବଟନରେ ନିଶ୍ଚିତ ସବସ୍କ୍ରାଇବ୍ କରିବେ, ପାଖରେ ଆସୁଥିବା ବେଲ୍ ଆଇକନ୍ ମଧ୍ୟ ବଜାଇ ଦେବେ ଏବଂ ଉପରେ ଆସୁଥିବା ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବାକୁ ଭୁଲିବେନି, ଯାହାଫଳରେ ଏଭଳି ଭିଡ଼ିଓ ସର୍ବପ୍ରଥମେ ଆପଣମାନଙ୍କ ନିକଟରେ ପହଞ୍ଚିପାରିବ। ତେବେ ଆସନ୍ତୁ ଜାଣିବା ଆଜିର ଏହି ପାଣିପାଗ ସମ୍ପର୍କିତ ବିଶେଷ ଗୁରୁତ୍ୱପୂର୍ଣ୍ଣ ସୂଚନାକୁ। ରାଜ୍ୟରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ତାପମାତ୍ରା ବୃଦ୍ଧି ପାଇବା ସହିତ ସକାଳେ କୁହୁଡ଼ି ଓ ଦିନରେ ଝାଞ୍ଜି ପବନ ଜନଜୀବନକୁ ଅସ୍ତବ୍ୟସ୍ତ କରୁଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁସାରେ ଗୁରୁବାର ପାରଦ 38 ଡିଗ୍ରୀ ଟପିଥିଲା। ଝାରସୁଗୁଡ଼ାଠାରେ ରାଜ୍ୟର ସର୍ବାଧିକ ତାପମାତ୍ରା 39.6 ଡିଗ୍ରୀ ରେକର୍ଡ କରାଯାଇଛି। ତେବେ ଏହା ତଳକୁ ଟିଟିଲାଗଡ଼ରେ 37.5 ଡିଗ୍ରୀ, ପରଳାଖେମୁଣ୍ଡି 37.2, ଗୋପାଳପୁର 37.1 ଡିଗ୍ରୀ, ଢେଙ୍କାନାଳ 37 ଡିଗ୍ରୀ, ଅନୁଗୁଳ 36.9, ହୀରାକୁଦ 36.8, ବଲାଙ୍ଗୀର 36.7, ସମ୍ବଲପୁର 36.6, ଭବାନୀପାଟଣା 36.5, ଭୁବନେଶ୍ୱର 36.4, ତାଳଚେର 36.4, ବରଗଡ଼ 36.2, ନୂଆପଡ଼ା 36 ଡିଗ୍ରୀ, ସୁନ୍ଦରଗଡ଼ 36 ଡିଗ୍ରୀ, ନବରଙ୍ଗପୁର 36, ବାରିପଦାରେ ତାପମାତ୍ରା ମଧ୍ୟ 36 ଡିଗ୍ରୀ ରହିଥିଲା। ଉତ୍ତର ଓଡ଼ିଶା ଓ ସଂଲଗ୍ନ ଗାଙ୍ଗେୟ ପଶ୍ଚିମବଙ୍ଗ ଉପରେ ସମୁଦ୍ର ପତନଠାରୁ 0.9 କିଲୋମିଟର ଉଚ୍ଚରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ 8 ତାରିଖ ରବିବାର ବେଳକୁ ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁରରେ ଘଡ଼ଘଡ଼ି ସହ ବର୍ଷା ହେବ। ଏଥିସହ 30ରୁ 40 କିଲୋମିଟର ପର୍ଯ୍ୟନ୍ତ ଝଟକା ପବନ ବହିବା ନେଇ ପୂର୍ବାନୁମାନ କରାଯାଇଥିବାରୁ ଏନେଇ ପାଣିପାଗ କେନ୍ଦ୍ର ପକ୍ଷରୁ ସମ୍ପୃକ୍ତ ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ସେହିପରି 9 ତାରିଖରେ ମଧ୍ୟ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାକୁ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏପଟେ ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ଖୋର୍ଦ୍ଧା ଜିଲ୍ଲାରେ ଶୁକ୍ରବାର ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ନେଇ ସତର୍କ ସୂଚନା ଜାରି କରାଯାଇଥିଲା, ଯାହା ଆଜି ଆମେ ଦୃଶ୍ୟମାନ ଅବସ୍ଥାରେ ଦେଖିଛେ। ତେବେ ପାଣିପାଗକୁ ନେଇ ଏ ଥିଲା ଆଜିର ଅପଡେଟ୍ ଖବର। ଅନ୍ୟପଟେ ରାଜ୍ୟରେ ଆସନ୍ତା 5 ଦିନ ମଧ୍ୟରେ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ, କିନ୍ତୁ ଗରମ ଜାରି ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। 8 ତାରିଖ ବେଳକୁ ଉତ୍ତର ଓଡ଼ିଶାରେ ବଦଳିବ ପାଗ। ତେବେ ବିଜୁଳି ଘଡ଼ଘଡ଼ି ସହ ବର୍ଷାର ସମ୍ଭାବନା। 8 ତାରିଖ ପାଇଁ ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ଝାରସୁଗୁଡ଼ାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷାର ସମ୍ଭାବନା ରହିଛି। ସେହିପରି 9 ତାରିଖରେ ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଅନୁଗୁଳ, ଦେବଗଡ଼, ସୁନ୍ଦରଗଡ଼, ଢେଙ୍କାନାଳ, କେନ୍ଦୁଝର, କଟକ, ଯାଜପୁର, ମୟୂରଭଞ୍ଜ, ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା, ଜଗତସିଂହପୁରରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସହ ବିଜୁଳି ଘଡ଼ଘଡ଼ିର ସମ୍ଭାବନା ରହିଛି। 30ରୁ 40 କିଲୋମିଟର ବେଗରେ ପବନ ବହିବାର ମଧ୍ୟ ସମ୍ଭାବନା ରହିଛି। ତେବେ ଦର୍ଶକ ବନ୍ଧୁ, ଆମେ ଦେଖୁଛେ ବର୍ତ୍ତମାନ ଆକାଶ ସମ୍ପୂର୍ଣ୍ଣ ଭାବରେ ମେଘମୁକ୍ତ ରହିଛି ଏବଂ ପାଗ ବଦଳିବାରେ ଲାଗିଛି। ଦିନକୁ ଦିନ ପାରଦ ଉପର ମୁହାଁ ହେବାରେ ଲାଗିଛି ଏବଂ ଭୀଷଣ ଗ୍ରୀଷ୍ମ ପ୍ରବାହ ମଧ୍ୟ ଜାରି ରହିଛି। ରାଜ୍ୟର ବିଭିନ୍ନ ସ୍ଥାନରେ ପାରଦ 38 ଡିଗ୍ରୀ ଉପରେ ଟପିଛି। ଆଗକୁ ଆହୁରି ଭୟଙ୍କର ଗ୍ରୀଷ୍ମ ପ୍ରବାହ ଜାରି ରହିବ। ତେଣୁ ଯେଭଳି ଭାବରେ ଗ୍ରୀଷ୍ମ ପ୍ରବାହ ଜାରି ରହିବ, ତାକୁ ନେଇ ବି ପ୍ରାକୃତିକ ବିପତ୍ତି ମଧ୍ୟ ଆମେ ସମ୍ମୁଖୀନ କରିବାକୁ ପଡ଼ିବ। ତେବେ ଆଗକୁ କାଳବୈଶାଖୀ, ବାତ୍ୟା, ବନ୍ୟା ଏଇଭଳି ଭାବରେ ବିଭିନ୍ନ ପ୍ରକାର ପ୍ରାକୃତିକ ବିପତ୍ତି ଜନଜୀବନକୁ ଅସ୍ତବ୍ୟସ୍ତ କରିପାରେ। ସେଥିପାଇଁ ଆମକୁ ସତର୍କ ରହିବାକୁ ହେବ। ତେବେ ଏ ଥିଲା ଆଜିର ପାଣିପାଗ ସମ୍ପର୍କିତ ଏକ ବିଶେଷ ଗୁରୁତ୍ୱପୂର୍ଣ୍ଣ ସୂଚନା। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ରହୁଛି, ଧନ୍ୟବାଦ, ନମସ୍କାର।